ଏତେ ବଡ଼ ଅଷ୍ଟମୀରେ ମୋର କାହିଁକି ଡେରି ହେଇଗଲା, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ତ ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଜାଣିଥିବେ, ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ମୁଁ ଆସିଛି ମୋ ପିଇସି ଘରକୁ। ଏବେ ପ୍ରାୟ ସକାଳ 7:30 ଆଉ ମୁଁ ଆସିଛି ତାଙ୍କ ଛାତ ଉପରକୁ। ସବୁ ଚାଷ କିନ୍ତୁ ସେ ନିଜେ ହାତରେ କରିଛନ୍ତି। ଛାତ ବାଗାନଟା ଦେଖିବା ସାଙ୍ଗରେ ସାଙ୍ଗରେ ଏଇ ପଛ ପାଖର ଭିଉଟା ଟିକେ ଦେଖନ୍ତୁ ତ, ଚାରି ପାଖରେ କେମିତି ସବୁଜ ରଙ୍ଗର ପାହାଡ଼ କେମିତି ଘେରି ରହିଛି। ମୋତେ ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଏପଟେ ଝିଅ ଆସିକି ତାଙ୍କର ପୂଜା ସାରି ସାରିଲେଣି। ଆଜି ଥିଲା ମଙ୍ଗଳବାର, ସେଇଥିପାଇଁ ସେ ତାଙ୍କର ପଣା ଦେଇକି ପୂଜା କରୁଥିଲେ। ପରେ ମୁଁ ଏଠି ଗାଧେଇ ପାଧେଇ ଆସି ଟିକେ ରେଡ଼ି ହେଇଯାଉଥିଲି, କାରଣ ଆମକୁ ଅଷ୍ଟମୀ ପୂଜା, ମାନେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା କରିବାକୁ ଯିବାର ଥିଲା। ଟିକେ ଭଲସେ ରେଡ଼ି ନହେଲେ ତ ନିଜକୁ ଶାନ୍ତି ଲାଗିବନି କି ଭଲ ଲାଗିବନି। ଯେତେ ହେଲେ ଆମେ ସ୍ତ୍ରୀ ଲୋକ ସବୁବେଳେ ଏମିତି ଅପେକ୍ଷା କରିଥାଉ, କେତେବେଳେ ଏମିତି କିଛି ଅକେଜନ୍ ଆସିବ ଆଉ ଆମକୁ ସଜ ହେବା ପାଇଁ ମିଳିବ। ତାପରେ ମୁଁ ଏଠି ରେଡ଼ି ହେଇକି ପୁରା ବାହାରି ପଡ଼ିଥିଲି। ଏବେ ଚାଲନ୍ତୁ ମୋ ସହିତ ପୂଜା କରିବାକୁ ଯିବା। ଆମେ ପୂଜା କରିବା ପାଇଁ ଭୋଗ କିଛି କିଣି ନଥିଲୁ, ସେଥିପାଇଁ ଆମେ ଭାବିଲୁ ବାଟରୁ କିଛି କିଣି ନେଇଯିବୁ ଭୋଗ ବୋଲି। ପରେ ମୁଁ ଯାଇ ସେଇ ମଉସାଙ୍କ ପାଖରୁ ଭୋଗ ନେଲି। ଦେଖନ୍ତୁ ଆପଣ, ମୁଁ ମଉସାଙ୍କ ପାଖରୁ ଭୋଗ ନେଉଛି। ବହୁତ ଭଲ ଥିଲେ ମଉସା, ମୋତେ ଜଲ୍ଦି ଜଲ୍ଦି ଭୋଗ ଦେଇଦେଲେ। ଆଉ ମୁଁ ଦେଖନ୍ତୁ କେତେ ଖରା ବି ପ୍ରବଳ ହେଇଛି। ସେତେବେଳକୁ 10:30 11ଟା ହେଇଗଲାଣି, ଏତେ ଲେଟ୍ ହେଇଗଲାଣି। ତଥାପି ଆମେ ଜଲ୍ଦି ଜଲ୍ଦି ଟିକେ ଭୋଗ କିଣିକି, ଆଉ ଡଲା ତ କିଣି ପାରିଲୁନି, ସେତେବେଳେ ରାସ୍ତା ପୁରା ବନ୍ଦ ହେଇକି ଥିଲା ସେ ସାଇଡ଼୍ରେ, ଆଉ ଯାଇପାରିଲୁନି। ଆମେ ଭାବିଲୁ ଆମ ପିଇସି ଘରେ, ଜଣଙ୍କ ଘରେ ପୂଜା ହେଉଛି, ସେଇଠି ଭୋଗ ଲଗେଇ ଦେବୁ। ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ ଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।